ହୋଲି ଆସିଛି ରେ ରଙ୍ଗ ଖେଳିବା, ରଙ୍ଗ ଆଣିଛି ରେ ରଙ୍ଗ ଖେଳିବା। ଭଳି ଭଳି ଆଜି ରଙ୍ଗକୁ ଦେଖି କହ୍ନେଇ ମନ ତ ଯାଇଛି ଲାଖି। ଫଗୁଣ ମାସରେ ଦୋଳ ଯାତରା ମେଲେଇ ଦେଇଛି ରଙ୍ଗ ପସରା। ସଜେଇ ହୋଇଛି ଆଜି ଲୋ ରାଧା କହ୍ନେଇ କହ୍ନେଇ ଭାଗ୍ୟକୁ ଛିଡ଼ିଛି ଶିଖା, କହ୍ନେଇ ଭାଗ୍ୟକୁ ଛିଡ଼ିଛି ଶିଖା। ରଙ୍ଗ ଲାଗିବ ରେ ରଙ୍ଗ ଲାଗିବ, ଢୋଲ ବାଜିବ ରେ ଢୋଲ ବାଜିବ। କହ୍ନେଇ ଦୁଷ୍ଟାମି ସହି ନ ପାରି ରାଧା ଲୁଚି ଅଛି ଘରକୁ ଯାଇ। ଯେତେ ବୁଝାଇଲେ ସଖା ତାଙ୍କର କହ୍ନେଇକୁ ଆଜି କାହାର ଡର। ଗୋପାଳୁଣୀ ଆଜି ପୁଣି ଛାନିଆ କହ୍ନେଇ ଜାଣିଛି ରାଧା ଠିକଣା, କହ୍ନେଇ ଜାଣିଛି ରାଧା ଠିକଣା। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ।